ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭବିଷ୍ୟବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଜାନୁଆରୀ ମାସ ପରେ ଏହି ଛଅଟି ରାଶିମାନଙ୍କ ପାଖକୁ ନିଜେ ଆସିବେ ମା ଲକ୍ଷ୍ମୀ। ଏବେ ନୂଆ ବର୍ଷର ଆରମ୍ଭ ହୋଇସାରିଛି। ବର୍ଷର ଆରମ୍ଭରୁ ହିଁ କିଛି ରାଶି ଉପରେ ମା ଲକ୍ଷ୍ମୀ ନିଜ କୃପା ବର୍ଷାଇବେ। ଏମାନଙ୍କର ସବୁ କଷ୍ଟ ଏବେ ମା ଲକ୍ଷ୍ମୀ ଦୂର କରିବେ। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ ଅସୀମ କୃପା ରହିବ। ଆସନ୍ତା ଦିନରେ ଏମାନଙ୍କୁ ଭଲ ଫଳ ପ୍ରାପ୍ତ ହେବ। ଘରେଲୁ ସମସ୍ୟା ଗୁଡ଼ିକର ସମାଧାନ ହେବ। ଯେଉଁମାନେ ବହୁ ସମୟରୁ ଚାକିରି ଖୋଜୁଥିଲେ କିନ୍ତୁ ମିଳୁନଥିଲା, ସେମାନଙ୍କୁ ଭଲ ଚାକିରି ମିଳିବାର ଯୋଗ ରହିଛି। ଅଫିସ କାର୍ଯ୍ୟରେ ଆପଣ କୌଣସି ଯାତ୍ରା କରିପାରନ୍ତି। ଆପଣ ନିଜର ସବୁ କାର୍ଯ୍ୟରେ ସଫଳତା ହାସଲ କରିବେ। ଜୀବନସାଥୀ ସହିତ ଚାଲିଥିବା ବାଦ ବିବାଦ ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଚାଲୁଥିବା ସମସ୍ୟା ଗୁଡ଼ିକ ଏବେ ଦୂର ହୋଇଯିବ। ଆପଣ କାମ କାର୍ଯ୍ୟ ପ୍ରତି ସମର୍ପିତ ରହିବେ। ଆପଣ ସୁଖ ଏବଂ ସୌଭାଗ୍ୟରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣଙ୍କୁ ନିଜ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଅବସର ପ୍ରାପ୍ତ ହେବ। ସନ୍ତାନ ପକ୍ଷରୁ ସୁଖର ପ୍ରାପ୍ତି ହେବ। ଆପଣଙ୍କ ସବୁ ଅଟକି ଯାଇଥିବା କାର୍ଯ୍ୟ ସଫଳ ହେବ। ହଠାତ୍ରେ ଆପଣଙ୍କୁ ଗୁପ୍ତ ଅନୁସାରେ ଧନର ପ୍ରାପ୍ତ ହେବାର ଯୋଗ ରହିଛି। ଯେଉଁମାନେ ବିଜନେସ୍ କ୍ଷେତ୍ର ସହିତ ଜଡ଼ିତ ଅଛନ୍ତି, ସେମାନଙ୍କୁ ବ୍ୟାପାରରେ ବଡ଼ ପ୍ରଫିଟ୍ ମିଳିବ। ଆପଣଙ୍କ ମନରେ ଯାହା ବି ଚିନ୍ତା ଥିଲା, ତାହା ଦୂର ହୋଇଯିବ। ଆପଣଙ୍କ କୌଣସି ବଡ଼ ଯୋଜନା ସଫଳ ହୋଇପାରେ, ଯାହାଦ୍ୱାରା ଆପଣ ବହୁତ ଖୁସି ରହିବେ। ଜୀବନ ସାଥୀଙ୍କ ସହିତ ଆପଣ ଖୁସିରେ ସମୟ ବ୍ୟତୀତ କରିବେ। ମାର୍କେଟିଂ ସହିତ ଜଡ଼ିତ ଲୋକମାନଙ୍କୁ ଭଲ ଲାଭ ମିଳିବ। ତ ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶି ଗୁଡ଼ିକୁ। ନମ୍ବର 1, ତୁଳା ରାଶି। ନୂଆ ବର୍ଷ 2020 ତୁଳା ରାଶି ପାଇଁ ବହୁତ ଶୁଭ ରହିବ, କାରଣ ଏହି ବର୍ଷ ମା ଲକ୍ଷ୍ମୀଙ୍କ କୃପା ଏମାନଙ୍କ ଉପରେ ବର୍ଷିବ। ତୁଳା ରାଶିର ବ୍ୟକ୍ତି ଏବେ କରୋଡ଼ପତି ହୋଇପାରନ୍ତି। କିନ୍ତୁ ଗୋଟିଏ ଜିନିଷର ଧ୍ୟାନ ରଖନ୍ତୁ, ଆପଣ କୌଣସି ଭୁଲ ନିଷ୍ପତ୍ତିରୁ ବଞ୍ଚିକି ରହିବାକୁ ପଡ଼ିବ। ଆପଣଙ୍କ ପାର୍ଟନରସିପ୍ରେ କରାଯାଇଥିବା କାର୍ଯ୍ୟ ସଫଳ ରହିବ। ହଠାତ୍ରେ ବଡ଼ ଧନ ଲାଭ ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତିର ବାତାବରଣ ରହିବ। ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଆପଣଙ୍କ ଆସୁଥିବା ସମୟ ବହୁତ ଭଲ ରହିବ। ଧନର ସ୍ରୋତରେ ବୃଦ୍ଧି ଦେଖିବାକୁ ମିଳିବ। ରୋଜଗାର ପାଇଁ ଭଲ ଅବସର ପ୍ରାପ୍ତ ହେବା ପାଇଁ ଯାଉଛି। ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଦେଖିବାକୁ ମିଳିବ। ନମ୍ବର 2, ମେଷ ରାଶି। ଆସନ୍ତା ସମୟରେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଶୁଭ ରହିବ। ବେପାରରେ ଆପଣଙ୍କୁ ବହୁତ ଲାଭ ହେବ। ଚାକିରି କରୁଥିବା ଲୋକମାନଙ୍କ ମାସିକ ବେତନ ବଢ଼ିବ। ଆପଣଙ୍କ ସମସ୍ୟାର ଅନ୍ତ ହେବ। ସୁଖର ଆରମ୍ଭ ହେବ। ପରିବାରରେ ଖୁସି ରହିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ଜଲ୍ଦି ହିଁ କୋଟିପତି ହେବା ରାସ୍ତାରେ ଚାଲିବା ପାଇଁ ଯାଉଛନ୍ତି। ନମ୍ବର 3, ସିଂହ ରାଶି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ସବୁ ବଡ଼ ସମସ୍ୟାରୁ ମୁକ୍ତି ମିଳିବ। ଏବେ ଆପଣଙ୍କ ଜୀବନରେ ଶୁଭ କାର୍ଯ୍ୟର ଆରମ୍ଭ ହେବ ଏବଂ ସବୁ ଅଟକି ଯାଇଥିବା କାର୍ଯ୍ୟ ସହଜରେ ହୋଇଯିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତା ପାଇବେ। ଆପଣଙ୍କୁ ଏହି ସମୟରେ ଧନ ଅର୍ଜିତ କରିବା ପାଇଁ ଭଲ ଅବସର ମିଳିବ। ସନ୍ତାନ ପକ୍ଷରୁ ଆପଣଙ୍କୁ କୌଣସି ବଡ଼ ଖୁସି ଖବର ମିଳିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ହେବ, ଯାହା ଆପଣଙ୍କ ପାଇଁ ଭାଗ୍ୟଶାଳୀ ପ୍ରମାଣିତ ହେବ। ନମ୍ବର 4, କନ୍ୟା ରାଶି। ଚାକିରିରେ କୌଣସି ବଡ଼ ପରିବର୍ତ୍ତନ ଆପଣଙ୍କୁ ଦେଖିବାକୁ ମିଳିବ। ବଡ଼ ବଡ଼ ସମସ୍ୟାର ସମାଧାନ ଦେଖିବାକୁ ମିଳିବ। ଏହି ସମୟରେ ଆପଣଙ୍କ ବଡ଼ ବଡ଼ ସମସ୍ୟା ସବୁ ଶେଷ ହୋଇଯିବ। ଯେଉଁ ଭୁଲ ଆପଣ ପୂର୍ବରୁ କରିଛନ୍ତି, ଏହି ସମୟରେ ସେହି ଭୁଲକୁ ସୁଧାରିବା ପାଇଁ ଅବସର ମିଳିବ। ଏହି ସମୟରେ ଆପଣଙ୍କୁ ଉଧାର ଦେବାରୁ ବଞ୍ଚିବା ପାଇଁ ପଡ଼ିବ। ଆପଣଙ୍କ ପରାକ୍ରମରେ ବୃଦ୍ଧି ହେବ। ଆପଣଙ୍କୁ ଆସନ୍ତା ସମୟରେ ବହୁତ ପ୍ରକାରର ଲାଭ ଦେଖିବାକୁ ମିଳିବ। ଆପଣଙ୍କୁ ଏହି ସମୟରେ କୌଣସି ବଡ଼ ଡିସିଜନ ନେବାକୁ ପଡ଼ିବ, ଯାହା ଆପଣଙ୍କୁ ସାବଧାନର ସହିତ ନେବାକୁ ପଡ଼ିବ, କାରଣ ଜଲ୍ଦି ଜଲ୍ଦିରେ ଆପଣ ନିଜର କ୍ଷତି କରିପାରନ୍ତି। ନମ୍ବର 5, ବୃଷ ରାଶି। ଆପଣଙ୍କୁ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ, ଯାହାଦ୍ୱାରା ଆପଣଙ୍କ ପ୍ରମୋସନ ହୋଇପାରେ। ପରାକ୍ରମରେ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଯୋଜନା କରିପାରନ୍ତି, ପରନ୍ତୁ ଏହି ରାଶିର ଲୋକମାନଙ୍କୁ ନକାରାତ୍ମକ ବିଚାରରୁ ଦୂରେଇ ରହିବା ଉଚିତ। ଏହି ସମୟରେ ଭାଇ ଭଉଣୀ ମଧ୍ୟରେ କୌଣସି କଥାକୁ ନେଇ ମତଭେଦ ହେବାର ସମ୍ଭାବନା ରହିଛି। ଆସନ୍ତା ସମୟରେ ବିଜନେସ୍ ତଥା ବ୍ୟାପାର କରୁଥିବା ଲୋକମାନଙ୍କୁ ଅଧିକ ଧନ ଲାଭ ହେବ। ଉଧାର ନେଇଥିବା ଟଙ୍କା ଆପଣ ଜଲ୍ଦି ଫେରାଇ ପାରନ୍ତି, ଯାହାଦ୍ୱାରା ଆପଣଙ୍କ ଟେନସନ୍ କମ୍ ହୋଇଯିବ ଏବଂ ଆପଣ ପୂର୍ବ ଅପେକ୍ଷା ଭଲ ଅନୁଭବ କରିବେ। ବ୍ୟାପାରରେ ଆପଣଙ୍କ ଉନ୍ନତି ହେବ। ସୌନ୍ଦର୍ଯ୍ୟ ଏବଂ ପରାକ୍ରମରେ ବୃଦ୍ଧି ହେବ। ଆପଣଙ୍କ ଶତ୍ରୁ ପରାସ୍ତ ହେବେ। ଆପଣଙ୍କର ସବୁ ଯାତ୍ରା ସୁଖ ଏବଂ ଲାଭଦାୟକ ରହିବ। ଘର କିମ୍ବା ବାହନ କିଣିବାର ଏହା ଉତ୍ତମ ସମୟ ଅଟେ। ଚାକିରି ପେଶା ଲୋକମାନଙ୍କୁ ପଦୋନ୍ନତିର ସହିତ ବେତନ ବୃଦ୍ଧିର ଖୁସି ଖବର ପ୍ରାପ୍ତ ହୋଇପାରେ। ନମ୍ବର 6, କୁମ୍ଭ ରାଶି। ମା ଲକ୍ଷ୍ମୀଙ୍କ କୃପା ରହିବା ଦ୍ୱାରା ଆପଣଙ୍କ ବ୍ୟବସାୟରେ ଲଗାତାର ବୃଦ୍ଧି ଦେଖିବାକୁ ମିଳିବ। ସବୁ ପ୍ରକାର ରୋଗରୁ ଆପଣଙ୍କୁ ମୁକ୍ତି ମିଳିବ। ଲାଇଫ୍ ପାର୍ଟନର ସହିତ ଭଲ ସମୟ ବ୍ୟତୀତ କରିବେ। ଜୀବନ ସାଥୀଙ୍କ ସହିତ ବାହାରେ ବୁଲିବା ପାଇଁ ଆପଣ ପ୍ଲାନ୍ କରିପାରନ୍ତି। ସାଙ୍ଗମାନଙ୍କ ସହଯୋଗ ଆପଣଙ୍କୁ ମିଳିବ। କୁମ୍ଭ ରାଶିର ବ୍ୟକ୍ତିମାନେ କିଛି ନୂତନ କାର୍ଯ୍ୟର ଆରମ୍ଭ କରିପାରନ୍ତି। ସବୁ କାର୍ଯ୍ୟରେ ଆପଣଙ୍କ ପ୍ରଶଂସା ହେବ। ବାହନର ସୁଖ ମିଳିବାର ପ୍ରବଳ ସଂଯୋଗ ରହିଛି। ତ ଫ୍ରେଣ୍ଡସ୍, ଏହି ଛଅଟି ରାଶି ଏହି 2020ରେ କୋଟିପତି ହେବେ। ଯଦି ଆପଣଙ୍କ ରାଶି ମଧ୍ୟ ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।